ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ନେଇ ଆସିଛି ଆପଣଙ୍କ ପାଇଁ ଭିଡ଼ିଓ। କ'ଣ ଆପଣ ଭାବୁଥିବେ ନିଶ୍ଚିତ ଭାବରେ, ଯେହେତୁ ବର୍ଷା ହେଉଛି, ଆପଣ ଏଇ ଗଛଟି ଦେଖନ୍ତୁ ଆଉ କେମିତି ମାଟିରେ କ'ଣ ମିଶାଇକି ଲଗାଉଛି ଆପଣ ଜାଣିପାରିବେ। ସେଇ ମାଟିରେ ହିଁ ଆପଣ ଯଦି ମୋରି ପରି ଏହି ପ୍ରଣାଳୀରେ ଯଦି ଗଛ ଲଗାଇବେ କାମଦ ଗଛଟି, ତାହେଲେ ଆପଣଙ୍କର କାମଦ ଗଛ ସମ୍ପୂର୍ଣ୍ଣ ରୂପରେ ସବୁ ଉଠିବ, କିଛି ବି ମରିବ ନାହିଁ। ତାହେଲେ ଫ୍ରେଣ୍ଡସ୍, ଆମେ ପ୍ରଥମେ ମାଟି ଆମେ ତିଆରି କରି ନେବା, ଏଇ ଯେଉଁ ଚାରା ପ୍ରସ୍ତୁତ କରିବା ମାଟି। ଦେଖନ୍ତୁ, ଏବେ ତ ଓଦା ମାଟି, ମୁଁ ଶୁଖିଲା ମାଟି ବା କେଉଁଠି ରଖିବି? ମୋତେ ଜାଗା ବି ନାହିଁ। ସେଥିପାଇଁ ସେ ଓଦା ମାଟି ବି ମୁଁ ଆଣିଛି। ଦେଖନ୍ତୁ, ଟିକେ ଝୁରଝୁରିଆ ମାଟି ହେଇଛି, ବେଶୀ ଶୁଖିନି ବି, ଓଦା ମାଟି। ଏବେ ଆମେ ମାଟିରେ କ'ଣ ମିଶାଇବା ଦେଖିନେବା। ମାଟିରେ ଯାହା ଯାହା ଅଛି ଆମେ ପତ୍ର ପତ୍ର ସବୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏବେ କାଢ଼ି ନେଲି। ଏବେ ଆମେ କିଛି ନିମ୍ବ ପିଡ଼ିଆ ଦେବା। ଦେଖନ୍ତୁ, ମୁଁ ଫ୍ରେଣ୍ଡସ୍ ଗୋଟିଏ ଭିଡ଼ିଓରେ ଦେଇଛି ନିମ୍ବ ପିଡ଼ିଆ କେମିତି ତିଆରି କରିବ, କିନ୍ତୁ ଏବେ ତ ପତ୍ର ମିଳିବନି କି ଶୁଖାଇ ପାରିବାନି, ସେଥିପାଇଁ ଆମେ ନିମ୍ବ ପିଡ଼ିଆଟି କିଣିକି ରଖିବା। ଦେଖନ୍ତୁ, ନିମ୍ବ ପିଡ଼ିଆଟି ନିଶ୍ଚିତ ଭାବରେ ଏଇ ବର୍ଷା ଦିନେ ଦିଅନ୍ତୁ। କାହିଁକି? ଆପଣଙ୍କର ଫଙ୍ଗସ୍ ହେବନି ଗଛରେ, ଆଉ ଯେଉଁ ଗଛଟି ଲଗାନ୍ତୁ କି ଫର୍ଟିଲାଇଜର୍ ଦିଅନ୍ତୁ, ସେ ଖରାପ ହେବାକୁ ଦେବ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ମାଟିଟିକୁ ଭଲ ରଖିବ, ଶକ୍ତ ରଖିବ, କିଛି ବି ପ୍ରୋଟିନ୍ ଦେବ ଗଛକୁ ସେଥି। ଫ୍ରେଣ୍ଡସ୍, ମୁଁ ଏବେ ତ ଗୋଳେଇ ନେଲି, ଦେଖନ୍ତୁ, ନିମ୍ବ ପିଡ଼ିଆ, ଆଉ ମୁଁ ଏବେ ଦେଉଛି କିଛି ଗୋବର ଖତ। ଦେଖନ୍ତୁ, ମୁଁ ଗୋବର ଖତ ବର୍ତ୍ତମାନ ଦେଉଛି। ଗୋବର ଖତଟି ଦେଲେ ସେଠିକି ଭଲ ପୁରା ଉର୍ବର ହେବ ମାଟିଟି, ଆଉ ମାଟିଟିରେ ଗଛଟି ଅତି ଜଲ୍ଦି ଗ୍ରୋଥ୍ କରିବ। ସେଥିପାଇଁ ଆମେ କିଛି ଦେଇଦେଲେ ଏହି ଗୋବର ଖତ। ଗୋବର ଖତକୁ ଗୋଳେଇ ନେଲି। ଏବେ ଦେଖନ୍ତୁ, ମୁଁ ଦେଲି ନିମ୍ବ ପିଡ଼ିଆ ଫଙ୍ଗସ୍ ନ ହେବା ପାଇଁ, ଆଉ ଗୋବର ଖତଟି ଦେଲି ମାଟିଟି ଉର୍ବର ହେବା ପାଇଁ। ଦେଖନ୍ତୁ, ଏବେ ମୁଁ ଗୋଳେଇ ନେଲି ମାଟିଟି, ପ୍ରଥମେ ମୁଁ ତିଆରି କରିନେଲି। ମୁଁ ଏବେ ଆପଣଙ୍କୁ ଦେଖେଇବି ଗମଲାଟି, ଗମଲାଟି କେମିତି ହେଇଛି। ଦେଖନ୍ତୁ, ମୁଁ ମାଟିର ଗମଲାଟିଏ ଆଣିଛି। ଏହି ମାଟିର ଗମଲାରେ ଏମିତି ହୋଲ୍ ଥିବ। ଆପଣ ଯଦି ପ୍ଲାଷ୍ଟିକ୍ କିଣୁଛନ୍ତି ଗମଲା, ତାହେଲେ ପ୍ଲାଷ୍ଟିକ୍ ଗମଲାରେ ଏହିପରି ଭାବରେ ହୋଲ୍ କରିନେବେ। ଗରମ କରିକି କିଛି ୱେରେ ଫେରେ ଗରମ କରିକି, ଆପଣ ନିଶ୍ଚିତ ଭାବରେ ଲୁହାରେ କରିକି ଗରମ କରିକି ସେଇଟା ଦେଇଦେଲେ ନିଶ୍ଚିତ ଭାବରେ ହୋଲ୍ ହେଇଯିବ। ତାହେଲେ ଏଥିରେ ତ ହୋଲ୍ ଅଛି ପ୍ରଥମରୁ, ଆମେ କିଛି ମାଟି ଦେବା। ବର୍ତ୍ତମାନ ଏଇଠି ଯଦି ଆପଣ ଖପରା ଦେବେ ହେବ, କିନ୍ତୁ ମୁଁ ଖପରା ଦେଉନି, ଯେହେତୁ ମୋର ମାଟିଟି ହାଲକା ଅଛି। ତା ଦେହରେ ବି କିଛି ମୁଁ ମିଶାଇବି, ଆଉ ଗୋଟିଏ ଜିନିଷ ମିଶାଇବି। ସେ ଜିନିଷଟି ମୁଁ ବି କହିବି ଆପଣଙ୍କୁ। କୋକୋପିଟ୍ ମିଶାଇବି ଟିକେ। କୋକୋପିଟ୍ ମିଶାଇଲେ ସେ ପାଣିଟି ଅତି ଶୀଘ୍ର ସେଠି ଲିକ୍ ହେଇକି ତଳକୁ ପଳାଇବ, ଆଉ ମାଟି କିଛି ଚୁଣ୍ଟି ହେବାକୁ ଦେବନି। ଏବେ ଆମେ କିଛି କୋକୋପିଟ୍ ପକାଇବା। ମୁଁ ଏଥିରେ ପକାଇ ନେଲି କିଛି ଗୋବର ଖତ, ଆଉ କିଛି ପକାଇଲି ନିମ୍ବ ପିଡ଼ିଆ, ଆଉ କୋକୋପିଟ୍ ପକାଉଛି। ଦେଖନ୍ତୁ, କୋକୋପିଟ୍ଟି ଟିକେ ପୁରୁଣା ହେବାରୁ ବ୍ଲାକ୍ ହେଇଯାଇଛି, କିଛି ବି ଅସୁବିଧା ନାହିଁ। କୋକୋପିଟ୍ର ଗୁଣ ଯେମିତି ହେଲେ ବି ଆହୁରି ଭଲ ଆସିବ। ଏବେ ଆମେ କୋକୋପିଟ୍ ବି ଗୋଳେଇ ନେବା। କୋକୋପିଟ୍ ଦେଲେ ନିଶ୍ଚିତ ଭାବରେ ଆପଣଙ୍କର ଚାରାଟି ଭଲ କି ଲାଗିପାରିବ, ଆଉ ଏହି ପାଣିଟି ବି ଭଲ ନିଷ୍କାସନ ହେବ। ଆପଣଙ୍କର ଯଦି ମାଟି କିଛି କାଦୁଅ ମାଟି ଥିବ, ହେଇନଥିବ, ସେଇଟା ଚୁଟି ହେଇଯିବ। ସେଥିପାଇଁ ଆପଣ କୋକୋପିଟ୍ ଦେଇଦେବେ, ପାଣି ବଢ଼ିଆ ନିଷ୍କାସନ ହେବ। ଏବେ ମୁଁ ଗୋଳେଇ ନେଲି ସବୁ ମାଟି ଗୁଡ଼ିକୁ। ଦେଖନ୍ତୁ, ଏଥିରେ ମୁଁ ତିନିଟି ଜିନିଷ ପକାଇଛି, ଆପଣଙ୍କୁ ତ କହିଛି। ମୁଁ ପକାଇଛି ନିମ୍ବ ପିଡ଼ିଆ, ଗୋବର ଖତ, ଆଉ କିଛି କୋକୋପିଟ୍ ଆଉ ମାଟି ଦେଇଛି। ଦେଖନ୍ତୁ, ଏବେ ମୁଁ ତ କହିସାରିଛି ଆପଣଙ୍କୁ, ମୁଁ ଗମଲାଟି ମାଟିର ଗମଲା ନେଇଛି, ଆଉ ହୋଲ୍ ମଧ୍ୟ ଅଛି ଏଥିରେ। ଏବେ ଆମେ ମାଟିକୁ ପକାଇ ନେବା ଏହି ଗମଲା ଦେହରେ। ଦେଖନ୍ତୁ, ମୁଁ ଏବେ ପକାଇ ନେଉଛି। ଆମେ ଯେତିକି ଦରକାର ସେତିକି ହିଁ ପକାଇ ନେବା। ଏବେ ମୁଁ ପକାଇ ନେଲି ଗମଲାରେ ମାଟିଟିକୁ। ଦେଖନ୍ତୁ ପୁରା ଫୁଲ୍ ହେଇଗଲା, ଆଉ ଦରକାର ନାହିଁ ମାଟି ମୋତେ, ଏତିକିରେ ହେଇଗଲା ମୋର ଗମଲାଟି ଫୁଲ୍। ମୁଁ ଏବେ ଚାରାଟିକୁ କେମିତି ଲଗେଇବି ଦେଖନ୍ତୁ। ଦେଖନ୍ତୁ ମୁଁ କାମଦର କିଛି ଡାଳ ଆଣିଛି। ଏମିତି ଆପଣ ଟିକେ ଡାଳଟି ଟାଣ ହୋଇଥିବା ଦରକାର। ଡାଳଟିକୁ ଟାଣ ହୋଇଥିଲେ ଆପଣଙ୍କର ଅତି ଶୀଘ୍ର ଚାରାଟି ଲାଗିପାରିବ, ଆଉ କିଛି ବି ଫେଲ୍ ମାରିବନି। ଦେଖନ୍ତୁ ଏବେ ଆମେ ଏଇ ପତ୍ର ଗୁଡ଼ିକ ଏଇ ଡାଳର ଏଇ ତଳରୁ ଆମେ ସବୁ କାଢ଼ି ନେବା। ଦେଖନ୍ତୁ ଆମେ କାଢ଼ି ନେବା, ଏତିକି ହିଁ କାଢ଼ିବା ଆଉ ଏତିକି ରଖିନେବା। ତାହେଲେ ସବୁ ଗୁଡ଼ିକ ଡାଳ ଆମେ ଏହିପରି କାଢ଼ି ନେବା। ଏତିକି ଆମେ କାଢ଼ିଲେ ଆମର ଗଛଟି ନିଶ୍ଚିତ ଭାବରେ ଚାରାଟି ଆମର ଠିକ୍ସେ ହେଇପାରିବ। ଦେଖନ୍ତୁ ମୁଁ ଏବେ କାଢ଼ି ନେଲି। ଏବେ ସବୁ ଗୁଡ଼ିକ ଆମେ ସେତିକିରେ ଆମେ କାଢ଼ି ନେବା। ଦେଖନ୍ତୁ 3ଟି ହେଲା, ମୁଁ ତ ଆଣିଛି 4ଟି କେବଳ ଡାଳ। ଏବେ ଦେଖନ୍ତୁ 4ଟି ଡାଳ ମୁଁ ଆଣିଛି। ଏଇ 4ଟି ଡାଳକୁ କେମିତି ଲଗେଇବି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଣିଛି ଗୋଟିଏ ଏଲଭିରା। ଏଲଭିରାଟି ଆପଣ ଏମିତି ଆଣିନେବେ। ମୁଁ ଟିକେ ଟିକେ ଏମିତି ଜଷ୍ଟ ଦେଖନ୍ତୁ ଏପଟୁ କାଟିକି ନେଇଥିଲି, ଆଉ ଟିକେ ଆଉ ଗୋଟେ ଗଛ ପାଇଁ ଏମିତି ହିଁ କାଟିବେ, ନହେଲେ ୱେଷ୍ଟ ହେଇଯିବ ଆପଣଙ୍କର ଏଇ ଏଲଭିରା ପତ୍ରଟି। ଏଲଭିରା ପତ୍ରରେ ଆପଣ ଗୋଟିଏ ଗୋଟିଏ ନେଇ ଏହିପରି ଭାବରେ ଦେଖନ୍ତୁ ତା'ର ଗ୍ରେଭିଟିରେ, ତା'ର ଜୁସ୍ଟିରେ ଆପଣ ଏହିପରି ଭାବରେ ଏମିତି ଟିକେ କରିଦେବେ, ଯେମିତି ରସଟି ଆପଣ ସେ ଆପଣଙ୍କର ଗଛର ସେ ଡାଳରେ ହିଁ ଲାଗିବ। ଦେଖନ୍ତୁ ମୁଁ ଏବେ ଲଗେଇ ନେଉଛି। ଦେଖନ୍ତୁ ଟିକେ ଏମିତି ଯଦି ପଳେଇ ଆସିବ ଆପଣଙ୍କର ଗଛଟି 100% ଲାଗିବ ଫ୍ରେଣ୍ଡସ୍। ଦେଖନ୍ତୁ ଖାଲି ଏମିତି ଛୁଏଁ ଦେଲେ ହେବନି, ଆପଣ ଟିକେ ତା'ର ରସ ଟିକେ କାଢ଼ିକି ଟିକେ ଲଗେଇବେ। ଦେଖନ୍ତୁ ମୁଁ ବର୍ତ୍ତମାନ 4ଟି ଡାଳ ଆଣିଥିଲି। ଆପଣ ଏହିପରି ଭାବରେ ଟିକିଏ ଚାପି ନେବେ, କାହିଁକି ଆମେ ଯେହେତୁ ନୂଆ ଗଛଟି ଲଗେଇଛେ, ପାଣି ଦେଲା ବେଳକୁ ଟିକେ ଖଲି ଯାଇପାରେ, ଚେର ଯଦି ଲାଗିଥିବ ସେଠି ଖରାପ ହେଇଯିବ। ସେଥିପାଇଁ ଆମେ ଟିକିଏ ଏହିପରି ଭାବରେ ଦାବି ନେବା। ସବୁ ମାଟି ଗୁଡ଼ିକୁ ଦାବି ନେଲେ ସେ ପୁରା ଷ୍ଟ୍ରଙ୍ଗ ହେଇକି ଧରି ନେବ ଡାଳ। ଏବେ ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ଏବେ ଡାଳ ଲଗାଇ ନେଲି, ଏବେ ପାଣି ପକାଇବି। ହେଲେ ଦେଖନ୍ତୁ କେମିତି ପାଣି ପକାଉଛି। ଯେହେତୁ ବର୍ଷା ଦିନ, ଯଦି ବର୍ଷା ହେଉଛି ଆପଣ ବର୍ଷାରେ ପୁରା ଯଦି ରଖିନେବେ ତାହେଲେ ସେଇଠି ପଚି ଯାଇପାରେ। ଆପଣ ଟିକେ ଛାଇରେ ରଖିବେ, ଟିକେ ଜଷ୍ଟ ଆପଣ ଖରା ହେଉନଥିବ ଯେମିତି ଜାଗାରେ କି ବର୍ଷା ହେଉନଥିବ, ଆପଣ ଟିକିଏ ରଖିବେ। ଯେତେବେଳେ ଝିପିଝିପି ବର୍ଷା ହେଉଥିବ ଟିକିଏ ସ୍ଲୋରେ, ସେତିକିବେଳେ ନେଇକି ବାହାରେ ରଖିପାରିବେ। ତାହେଲେ ଆପଣଙ୍କର ଗଛଟି 4-5 ଦିନ ପରେ ଆପଣଙ୍କର ନିଶ୍ଚିତ ଭାବରେ ଚାରାଟି ସମ୍ପୂର୍ଣ୍ଣ ରୂପେ ଲାଗିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ତ ପାଣି ଦେଇନେଲି, ବେଶୀ ପାଣି ଦେବେନି, ଏତିକି ହିଁ ପାଣି ଦେବେ। ଆଉ ଟିକିଏ ଶୁଖି ଆସିଲା ବେଳକୁ ପୁଣି ପାଣି ଦେବେ। ବହୁତ ଯଦି ପାଣି ଦେବେ ତାହେଲେ ସେ ଗଛଟି ନଷ୍ଟ ହେଇଯିବ। ଦେଖନ୍ତୁ ମୁଁ ଏହି କାମଦ ଗଛଟି ଲଗେଇଛି, ଆପଣଙ୍କୁ ବି ମଧ୍ୟ ଦେଖେଇବି। ଆଉ ଗୋଟିଏ କୁଣ୍ଡରେ ମୁଁ ଚାରା ପ୍ରସ୍ତୁତ କରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚାରା ପ୍ରସ୍ତୁତ କରିନେଇଛି। ଦେଖନ୍ତୁ କିଛି ବି ମୋର ଫେଲ୍ ମାରିନି। ଏଇଠି ଗୋଟିଏ ହିଁ ଦେଖନ୍ତୁ ଏଇ ଡାଳର ଏ ଗୋଟିଏ ସାଇଡ଼୍ରେ ହିଁ ଦେଖନ୍ତୁ ଶୁଖିଯାଇଛି, ଆଉ କିଛି ବି ମୋର ଫେଲ୍ ମାରିନି। ସବୁ ବଢ଼ିଆ ଗଛ ହେଇଯାଇଛି। ଏଗୁଡ଼ିକ ଆମେ ଯେତେବେଳେ ହେଇସାରିବ ଗଛର ଚାରାଟି, ଆପଣ ଯେଉଁ ଡାଳଟି ଏମିତି ଶୁଖିଲା ଥିବ ଆପଣ କାଟି ନେବେ, କାହିଁକି ନା ଆପଣଙ୍କର ଗଛଟି ନହେଲେ ଫଙ୍ଗସ୍ ହେଇଯାଇପାରେ। ଦେଖନ୍ତୁ ଏହାର ପତ୍ର ବି କେମିତି ହେଇଛି, ଆମେ ଶୁଖିଲା ପତ୍ରକୁ ବି କାଢ଼ି ନେବା। ଏଗୁଡ଼ିକ କାଢ଼ି ନେଲେ ଆପଣଙ୍କର ଗଛଟି ଆରାମରେ ସେ ପୁରା ସୁନ୍ଦର ହେଇକି ତା'ର ପତ୍ର ଗୁଡ଼ିକ ବାହାରିବ, ଆଉ ଡାଳ ନୂଆ ଡାଳ ମଧ୍ୟ ଦେବ। ଆପଣଙ୍କର ଗଛଟି ମଧ୍ୟ ସୁନ୍ଦର ଦେଖାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ତ କାଢ଼ି ନେଲି ପୁରା ପତ୍ର ଗୁଡ଼ିକୁ, ଏହି ପତ୍ର ଗୁଡ଼ିକୁ କାଢ଼ି ନେଲି। ଦେଖନ୍ତୁ, ମୁଁ ପତ୍ର ଗୁଡ଼ିକ ଏମିତି କାଢ଼ି ନେଲି। ଯେତେବେଳେ ଆପଣଙ୍କର ଗଛଟି ଏମିତି ଚାରା ହେଇଯିବ, ଏହି ଚାରାରେ ଆପଣ ଏହିପରି ପୁଣି କେୟାର ନେଇଯିବେ, ଯଦି ଆପଣଙ୍କର ଗଛଟି ସମ୍ପୂର୍ଣ୍ଣ ରୂପେ ଗ୍ରୋଥ୍ ହେବ। ତାହେଲେ ମୁଁ ଆପଣଙ୍କୁ କହୁଛି ଯେ କହିଥିଲି ଯେ ମୁଁ ଚାରା ପ୍ରସ୍ତୁତ କରିଛି। ତାହେଲେ ଆମେ ଗୋଟିଏ କାଢ଼ିବା, ଦେଖିନେବା ଚାରା ହେଇଛି କି ନାହିଁ। ଦେଖନ୍ତୁ, ମୁଁ କାଢ଼ି ନେଉଛି ଗୋଟିଏ। ଦେଖନ୍ତୁ ଫ୍ରେଣ୍ଡସ୍, ତଳୁ ଛୋଟ ଛୋଟ ଚାରା ଦେଖାଯାଉନାହିଁ, ଚାରା ହେଇଛି, ଟିକେ ଟିକେ ଛୋଟ ଛୋଟ ହେଇଛି। ମୁଁ ଆଉ ଗୋଟିଏ ବି ମଧ୍ୟ କାଢ଼ିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଚାରା ବି ହେଇଛି। ଦେଖନ୍ତୁ, ଏଇଠି ବଡ଼ ବଡ଼ ଚାରା ସବୁ ହେଇଛି, ଦେଖି ନିଅନ୍ତୁ। ପୁରା ମୁଁ କ୍ୟାମେରା ସାମ୍ନାରେ ଦେଖାଉଛି, ଚାରା ହେଇଛି। ତେବେ ଆମେ ଚାରା ଗୁଡ଼ିକୁ ଲଗାଇ ନେବା ଆଉଥରେ, କାହିଁକି ନୂଆ ଚାରା ଗୁଡ଼ିକ ପ୍ରସ୍ତୁତ ହେଇଛି। ଆହୁରି ମଧ୍ୟ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏମିତି ଡାଳରୁ କେମିତି ଚାରା ପ୍ରସ୍ତୁତ କରିଥିଲି, ଚାରା ବି ମଧ୍ୟ ହେଇଯାଇଛି। ଦେଖନ୍ତୁ, ଏ କଟିଂରୁ ମୁଁ ଚାରା ପ୍ରସ୍ତୁତ କରିଥିଲି। ଦେଖନ୍ତୁ, ଆରାମରେ ହେଇଯାଇଛି। କେତେ ବଡ଼ ବଡ଼ ଚାରା, ଆପଣଙ୍କର ବି ନିଶ୍ଚିତ ଭାବରେ ହେବ। ତାହେଲେ ଫ୍ରେଣ୍ଡସ୍, ମୁଁ ତ ଏ ଚାରା ଗୁଡ଼ିକ କାଢ଼ି ନେଇଛି, ଟିକିଏ ବି ପାଣି ଦେଇନେବି, କାହିଁକି ଏବେ ନୂଆ ଚାରା ଯେହେତୁ ଖରାପ ହେଇଯିବ। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ ସେୟାର କରିନେଲି କାମଦ ଗଛର ଡାଳରୁ କେମିତି ଆମେ ଚାରା ପ୍ରସ୍ତୁତ କରିବା। ତାହେଲେ ଏଇ ଚାରାଟି ତ ମୁଁ ଆପଣଙ୍କୁ ଶିଖେଇଲି, ମାଟି ଦେହରେ କ'ଣ ମିଶାଇବେ ଫଙ୍ଗସ୍ ହେବନି, ଆଉ କେମିତି ମାଟିଟି ଉର୍ବର ରହିବ, ଆଉ ଆପଣଙ୍କର ଚାରା ଗୁଡ଼ିକ କେମିତି ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ହୋଇପାରିବ। ମୁଁ ତ ଆପଣଙ୍କୁ ସେୟାର କରିନେଇଛି ବି ଚେର କେମିତି ହେଇଛି, କେତେ ବଡ଼ ବଡ଼ ହେଇଛି। ନିଶ୍ଚିତ ଭାବରେ ଆପଣ ଯଦି ଏମିତି କାମଦ ଗଛକୁ ଲଗାଇବେ, ଆପଣ 100% ସକ୍ସେସ୍ ହେବେ। ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଭଲ ଲାଗିଥିବ। ଆପଣଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ଟିଏ ଦେବାକୁ ଜମାରୁ ଭୁଲିବେନି, ଆଉ ସେୟାର କରିନେବେ ସାଙ୍ଗସାଥିମାନଙ୍କୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବେ। ଯଦି ଆପଣଙ୍କର କୌଣସି ଉପରେ ଦରକାର ଭିଡ଼ିଓ, ନିଶ୍ଚିତ ଭାବରେ ମୋତେ କହିଲେ ମୁଁ ଆପଣଙ୍କୁ ସେୟାର କରିନେବି। ଆଉ ଜଣେ ଫ୍ରେଣ୍ଡସ୍ ବି କହିଥିଲେ ଲେମ୍ବୁ ଗଛରେ ଲେମ୍ବୁ କେମିତି ଧରିବ ଫ୍ରେଣ୍ଡସ୍ ପଠାନ୍ତୁ ବୋଲି, ମୁଁ ପଠାଇ ସାରିଛି, ତଥାପି ତାଙ୍କ ପାଇଁ ଆଉ ଗୋଟିଏ ବି ମୁଁ ପଠାଇବାକୁ ବାଧ୍ୟ ହେଉଛି। ତାହେଲେ ଫ୍ରେଣ୍ଡସ୍, ଯିଏ ବି ଯେତେବେଳେ ମୋତେ ଯେଉଁ କୋଶ୍ଚିନ୍ ବି ପଚାରନ୍ତି କମେଣ୍ଟ ମାଧ୍ୟମରେ, ମୁଁ ତାକୁ ନିଶ୍ଚିତ ଭାବରେ ଭିଡ଼ିଓ ମାଧ୍ୟମରେ ସେୟାର କରେ, କାହିଁକି ମୁଁ ମୋର ଫ୍ରେଣ୍ଡସ୍ମାନଙ୍କୁ ଭୁଲିବିନି। ନିଶ୍ଚିତ ଭାବରେ ସେମାନଙ୍କୁ ମୁଁ ଏମିତି ଗୋଟେ ପରେ ଗୋଟିଏ ଦେଉଥିବି। ଆଉ ଜଣେ ଫ୍ରେଣ୍ଡସ୍ ବି ପଚାରିଥିଲେ ଆଉ ବର୍ଷା ଦିନରେ କି ଚାରା ସବୁ ଲଗାଉଛି। ଯେହେତୁ ଆମର କୋରାପୁଟ ଡିଷ୍ଟ୍ରିକ୍ଟ, ଆମର ଏଠି ବର୍ଷା ଲାଗି ରହିଥିବ, ଯଦି ଲାଗି ରହିଥିବ 4-5 ଦିନ, ସେଥିପାଇଁ ମୁଁ ବହୁତ ଗୁଡ଼ିଏ ଚାରା ଗଛ ଲଗେଇଛି, କିନ୍ତୁ ଉଠିନି। ଭେଣ୍ଡି ଗଛ ଲଗେଇଛି, ଆଉ କଖାରୁ ଗଛ ଲଗେଇଛି, ଯାହା କୁହନ୍ତି ବୋଇତାଳୁ ଗଛ, ଭେଣ୍ଡି ଗଛ ଲଗେଇଛି, ଆଉ କିଛି ଲାଲ ଖଡ଼ା ଲଗେଇଛି, କିଛି ଲଗେଇଛି ଧନିଆ ଲଗେଇଛି, ଆଉ କାକୁଡ଼ି ମଧ୍ୟ ଲଗେଇଛି, ଆଉ କିଛି ଝୁଡ଼ୁଙ୍ଗ ଯାହାକୁ କହନ୍ତି ସେଇଠି ଅଲଡ଼ି ସେଇଠି ମଧ୍ୟ ଲଗେଇଛି, ମୁଁ କଲରା ମଧ୍ୟ ଲଗେଇଛି। ଏତିକି ହିଁ ବର୍ଷା ଦିନରେ ଆମେ ଲଗେଇ ପାରିବା। ମୁଁ ନିଶ୍ଚିତ ଭାବରେ ଗଛ ଉଠିଲେ ମୁଁ ଆପଣଙ୍କୁ ଭିଡ଼ିଓଟି ସେୟାର କରିବି, ଆପଣ ନିଶ୍ଚିତ ଭାବରେ ଲଗେଇବେ। ଆଉ ଆପଣ ଏତେ ଯେଉଁ ରେଟ୍ ହେଉଛି ଆଜିକାଲିର ପରିବା, ଆଉ କିଛି କେମିକାଲ ଦେଇ ଦେଇକି ଯେଉଁ ଆମେ ଖାଉଛେ, ଦେହ ଖରାପ ହେଉଛି, ସେଗୁଡ଼ିକରୁ ଆମେ କେମିତି ଆମେ ଉନ୍ନତି ପାଇବା, ଆମେ କେମିତି ଲାଭ ପାଇବା ସେଇଥିରୁ, ତାହେଲେ ଆମେ କରିନେବା ଏମିତି କିଛି ଅର୍ଗାନିକ୍ ଖତ ଦେଇକି। ତାହେଲେ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ମୋତେ ତ କମେଣ୍ଟ ଦେବେ। ମୁଁ ରହୁଛି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଯଦି ନୂଆ ହେଉଛନ୍ତି, ସବସ୍କ୍ରାଇବ୍ କରନ୍ତି। ରହିଲି, ବାଏ, ନମସ୍କାର।